ଦିଅନ୍ତୁ, ଚକଡ଼ି ମୁଁ ଲୁଇକି ଦେଇଦେବି। ବାପରେ ଏତେ ଦିନ ପରେ ଚକଡ଼ି ମୋ ହାତକୁ ଆସିଛି, ମୁଁ ଟିକେ ଆଗ ଖାଇନି, କେତେ ଦିନ ହେଲା ଚକଡ଼ି ଖାଇନଥିଲି। ମାଝି ମନ ବହି ଚକଡ଼ି ଖାଇବି, ତା ପାଇଁ ଯାଇ ଯୋଉ କାମ କରିବି। ହଁ ବୋଉ, ଚକଡ଼ି ଚକଡ଼ି ତ ମୁଁ ଜାଣିନି, ଏଇଠି ତ ଏବେ ରଖିଥିଲି, ହେଲେ କୁଆଡେ ଗଲା ମୁଁ ଦେଖିନି। ହଁ ବୋଉ ଦିଅନ୍ତୁ। ୱାଓ, ପୁରା ପ୍ୟାକେଟ ଚକଡ଼ି, ଆକୁ ତ ସବୁ ମୁଁ ଖାଇବି, ଆଉ ବଢ଼ିଆ ମଜା ଆସିବ। ଗୋଟେ ଖାଇ ଦେଖେ, ୟମି। ଆଲୋ ବୋହୁ, ତେଣେ ମୋ ନାତୁଣୀ ଚକଡ଼ି ପାଇଁ କାନ୍ଦୁଛି, ତୁ ଏଠି ବସିକି କ'ଣ ନା ଚକଡ଼ି ଗୁଡ଼ା ଖାଉଛୁ, ପ୍ୟାକେଟ ଚକଡ଼ି ଦେଇଥିଲି କ'ଣ ଖୋଲିସି ଖାଉଛୁ। ହେଇର ବୋଉ, କ'ଣ କି ଛୋଟବେଳେ ମୋର ଚକଡ଼ି ଖାଇବା ଅଭ୍ୟାସ, ଏଇଥିଲାଗି ସ୍କୁଲରେ ଦିଦି ସାର୍ ମାନେ ବି ମାରନ୍ତି, ଆଉ ମୁଁ ଏତେ ଚକଡ଼ି ଖାଇଲି ଯେ ମୋ ବାପା ମା ବି ସ୍କୁଲ ଯିବା ବନ୍ଦ କରିଦେଲେ। ମୋ ଚକଡ଼ି ଖାଇବା ମୋର ଛୋଟବେଳୁ ଅଭ୍ୟାସ, ମୁଁ କ'ଣ କରିବି, ଆଉ ଏତେ ଗୁଡ଼େ ଚକଡ଼ି ଦେଖିଥିଲି ଆଉ ରହିପାରିଲିନି। ଛୋଟବେଳେ ଚକଡ଼ି ଖାଉଥିଲୁ, ତାପରେ ଏବେ ଖାଇବୁ, ଏବେ ବାସା ହେଲୁ, ପିଲାର ମା ହେଲୁ, ତୁ ଯଦି ଚକଡ଼ି ଖାଇବୁ ତୋ ଝିଅ ଲୁଇ କ'ଣ ଶିଖିବ, ଆଉ ଚକଡ଼ି ଖାଇବୁନି ବୁଝିଲୁ। ହଉ ବୋ, ମୁଁ ଏମିତି ଭୁଲ କେବେ ବି କରିବିନି। ହଉ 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 ହଉ, ଏବେ କାନ୍ଦ ବନ୍ଦ କର, ଲୁଇ ତେଣେ ପାଠ ବନ୍ଦ କରିକି ବସିଛି, ଯା ଚକଡ଼ି ନେଇ ତାକୁ ଦବୁ, ସେ ବସି ପାଠ ପଢିବ। ଆଉ ଶୁଣୁ, ଏମିତି ଭୁଲ ଯେମିତି ଦ୍ୱିତୀୟ ଥର ନ କରୁ। ହଉ ବୋ। ଲୁଇ, ଏ ଲୁଇ, ଲୁଇ ମା ଚକଡ଼ି ନେ, ଲୁଇ ଲୁଇ ମା ଚକଡ଼ି ନେ। ଚକଡ଼ି କାଢିଲେ ତାକୁ ପାଟି କଲି, ସେ କେମିତି ଲାଗୁଛି ଦେଖି। ଛି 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 ଛି, ମାଲା ପାଗଳି ବୋଉଟା, ଏଇ ଚକଡ଼ି ଏମିତି ଲାଗୁଛି ବେଲେ, ଛି ଏ କାକୁଡ଼ି ପିଜୁଳି ପକାଇ କାଢୁ କାଢୁ କରି ଖାଇବୁ। ଛି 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 ଛି।